କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ସ୍ଥାନୀୟ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବନ ବିଭାଗ ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ବିନ୍ଦୁ ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିବା ଓ ଯତ୍ନ ନେଇ ପରିବେଶକୁ କିପରି ସୁରକ୍ଷା ଦେବା ସେ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିକାବାଲି ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ ଓ ମୁଖ୍ୟ ବକ୍ତା ଭାବରେ ସହାୟକ ବନ ସଂରକ୍ଷଣ ଫୁଲବାଣୀ ଶ୍ରୀଯୁକ୍ତ ମଳୟ ରଞ୍ଜନ କାଳ, ଚକାପାତ ବ୍ଲକର ବନପାଳ କୋମଳକାନ୍ତ ପ୍ରଧାନ, ସମିତି ସଭ୍ୟ ବପାଲ ଭେଣ୍ଡି ବି ଶ୍ରୀଯୁକ୍ତ ଜୁନସ ଦିଗାଲଙ୍କ ସମେତ ସମସ୍ତ ବନ ସୁରକ୍ଷା ସମିତିର ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲ ସହିତ ମାନବ ସମାଜର ସମ୍ପର୍କ କିପରି ରହିଛି ଏବଂ ବନ୍ୟପ୍ରାଣୀ କୀଟ ପତଙ୍ଗଠୁ ଆରମ୍ଭ କରି ଆମ ଦୈନନ୍ଦିନ ଜୀବନରେ ଜଙ୍ଗଲ ଆମକୁ କେଉଁ ସବୁ ଉପକାର ଦେଉଛି ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଜଙ୍ଗଲକୁ କିପରି ନିଆଦରୁ ରକ୍ଷା କରିବା ସେ ନେଇ ସ୍ୱତନ୍ତ୍ର ସୃଷ୍ଟି କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମଟିକୁ ଫରେଷ୍ଟର ଶ୍ରୀଧର ସାହୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ ଏବଂ ସହକର୍ମୀ ଓ ବନ ବିଭାଗର ସମସ୍ତ କର୍ମଚାରୀ ତଥା ଅଞ୍ଚଳର ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ଥିଲେ। ମୋ ନାଁ Malayaranjan Kal, assistant conservator of forest, Phulbani forest division. ଆଜି ଆମେ ଟିକାବାଲି ରେଞ୍ଜ ପ୍ରାଙ୍ଗଣରେ ଗୋଟେ ସଚେତନତା ସଭା କରାଯାଇଥିଲା, ଯେଉଁଠିକି ଆମର ଫ୍ରଣ୍ଟଲାଇନ୍ ଷ୍ଟାଫ୍ମାନଙ୍କୁ ଫାୟାର କଣ୍ଟ୍ରୋଲ ଆଣ୍ଡ ମିଟିଗେସନ୍ ଉପରେ ଟ୍ରେନିଂ ଏବଂ ବିଭିନ୍ନ ଏସ୍ଏଚ୍ଜିରୁ ଆସିଥିବା ମାଆମାନେ ପ୍ଲସ୍ ଭିଏସ୍ଏସ୍ ମେମ୍ବର ଏବଂ ପ୍ରେସିଡେଣ୍ଟ କିଛି ଆସିଥିଲେ। ଆମେ ଗୋଟେ ସଚେତନ କାର୍ଯ୍ୟକ୍ରମ କରୁଥିଲୁ କେମିତି ଜଙ୍ଗଲକୁ ଆମର ନିଆଁ ଦାଉରୁ ରକ୍ଷା କରିବା, ସେ ଉପରେ ଆମେ ଆଲୋଚନା କରାଗଲା। ଆମର ଏଠାରେ ସମସ୍ତଙ୍କର ମତାମତ ସମସ୍ତେ ରଖିଲେ ଏବଂ ଆମ ସହିତ ଆମର ଟିକାବାଲି ବିଡ଼ିଓ ବି ଆସିଥିଲେ ଏବଂ ଫାୟାର ଅଫିସର ମାନେ ତାଙ୍କର ନିଜ ନିଜର କର୍ତ୍ତବ୍ୟ କେମିତି ଆମେ କ'ଣ ସାହାଯ୍ୟ କରିପାରିବା, ଏ ଜଙ୍ଗଲ ନିଆଁରୁ କେମିତି ଜଙ୍ଗଲକୁ ରକ୍ଷା କରିବା ତା ଉପରେ ମତାମତ ଦେଲେ। ଆମେ ବି ଆଶା କରିଛୁ ଆପଣଙ୍କ ମାଧ୍ୟମରେ ବି ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ ଯେ ଆମେ ଏ ବର୍ଷ ଯେମିତି ଏ ଖରା ସିଜନରେ ଯେମିତି ଆମେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିପାରିବା ସେ ଅନୁସାରେ ସମସ୍ତଙ୍କର ସହଯୋଗ ରହିବ, ଏଇ ବିଷୟରେ ଆମେ ଆଲୋଚନା କରିଥିଲୁ। କେତେକ ସ୍ଥାନରେ ଆପଣ ସଚେତନ କଲେ ନା ପ୍ରଥମ ଟିକାବାଲି ରେଞ୍ଜର? ନା, ଆମର ସଚେତନତା କାର୍ଯ୍ୟକ୍ରମ ଆମର ଫେବୃଆରୀ 1ରୁ ହିଁ ଆମର ଷ୍ଟାର୍ଟ ହେଇଗଲାଣି। ପ୍ରାୟ ଅଧିକାଂଶ ଯେତିକି ଆମର ଫରେଷ୍ଟ ପ୍ରିନ୍ସ ଭିଲେଜ, ଯେଉଁଟା ଆମେ ଜଙ୍ଗଲକୁ ଲାଗିକି ଅଛି ଯେଉଁ ଗାଁ ଗୁଡ଼ାକ, ପ୍ରଥମେ ଆମେ ସେଇ ଗାଁ ଗୁଡ଼ାକରେ ଆମେ ସଚେତନ ସଭା କରିସାରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏହି ସଚେତନ କାର୍ଯ୍ୟକ୍ରମ ଜାରି ରଖିବୁ। ମୋ ନାଁ ମଞ୍ଜୁଳା ପ୍ରଧାନ, ଆମ ଗାଁ କାମରିକିଆ। ଏ ବିଷୟରେ ମୁଁ କିଛି ଗଛ ଯେମିତି ଉପକାର ହେବ ଆଉ ଗଛକୁ ଆମେ ଯେମିତି ଯତ୍ନ କରିବୁ, ଗଛ ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ନାଇଁ ସାର୍, ଏଇଟା ଦିନ ଦିନ ସବୁ ଭଲ ହେବ। ଦିନେ ଦିନେ ଜଙ୍ଗଲ ଆମର ବହୁତ ଉପକାର ହେବ, ମାନେ ହେଇ ବି ଚାଲିଛି। ଆଉ ସମସ୍ତେ ବି ଗଛକୁ ମାନେ ଜଙ୍ଗଲକୁ ସମସ୍ତେ ସୁରକ୍ଷିତ ବି କରିପାରିବେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।